বউ ଏ ବୋଉ ଆଉ ବାହାଘର କରିଦେଲେ ହବନି? ହଁ ହଁ ଦେଖିଆ ଏମିତି କନ କନ ହେଲୁଣି ବାହା ହେବାକୁ ଭାରି ତ କନ କନ ହେଲୁଣି ବାହା ହେବାକୁ ବାହାଘର ଥୋର ହେଇଯାଉନୁ ଥୋର ହେଇଯା ପାଠ ପଢା ପାଠ ସରିନେଇ ରୋଜଗାର କରିନଉ ଆଉ ପଇସାଟା ହାତରେ ଆଣିନଉ ଆଉ ମାଇକିନିଆ କିଏ ବସିବ ବୋପା ମାଇକିନିଆ ବୋପା ବସିବ ବାଡ଼ି ଖିଆ ଧଡ଼ି ଖିଆ ବାହାଘର ନାଁ ଧରିବୁ ଯୋଉଦିନ ସେଇଦିନ ଠେଙ୍ଗା ବାହାର ଉଛୁଳିକିରି ଖାଇବି ଉଛୁଳିକିରି ଖାଇବି ହାତରେ ନୁହଁ ଠେଙ୍ଗା ବାହାର ଖାଇବି ଭାରି ତ କନ କନ ହଉଛୁ ତୁ ଭାରି ଛନ ଛନ ହଉଛୁ ହଁ ବାହା ହବାକୁ ଗୋଟେ ଝିଅ ଦେଖିଥିଲି ଝିଅ ଦେଖିଥିଲୁ ସେଇଆକୁ ସୁନ୍ଦରୀ ଦେଖିଛୁ ତାରି ଉପରେ ଆଖି ଅଛି ଚାଲିଲାଣି ତା ଘରେ ଘର ଜଇଁ ହେଇକି ରହିବୁ ଯା ଘର ଜଇଁ ହେଇକି ରହିବୁ ତା ଝିଅକୁ ବାହା ହବୁ ଘର ଜଇଁ ରହିବୁ ଆଉ ଏଠିକି ଆସିବୁ ଯା ରେ